ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ସେମିତି ଭଲରେ ଥା। କିଛି ଦିନ ହେଲା ଦେଖୁଥିଲି, ପିଲାମାନେ ଅନଲାଇନ୍ ଇଣ୍ଟରଭ୍ୟୁ କରୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଅନଲାଇନ୍ରେ ଆପ୍ଲିକେସନ୍ ହେରିକା ପକାଉଛନ୍ତି। ମୁଁ କାହିଁକିନା ଇଣ୍ଟରେଷ୍ଟେଡ଼ ଥିଲି ଅନଲାଇନ୍ରେ ଆପ୍ଲାଏ କରିବାକୁ ଫର୍ମ ହେରିକା। ମୁଁ ତାଙ୍କଠୁ ଦେଖିଲି, ଭଲ ଲାଗିଲା। ଅନଲାଇନ୍ରେ ଆପ୍ଲାଏ କରୁଥିଲେ। ମୁଁ ଭାଇମାନଙ୍କୁ ପଚାରିଲି, କହିଲି, "ଭାଇମାନେ, ଏମିତି ଅନଲାଇନ୍ ଆପ୍ଲାଏ କେମିତି କରୁଛ?" ମୁଁ ଭାଇମାନଙ୍କଠୁ ବୁଝିଲି କେମିତି କ'ଣ ଅନଲାଇନ୍ରେ ପକାନ୍ତି। ତାପରେ ମୁଁ ତାଙ୍କଠୁ ଆସିକି ପକେଇଲି, ଘରେ ଅନଲାଇନ୍ ଆପ୍ଲାଏ କଲି। ଅନଲାଇନ୍ ଆପ୍ଲାଏ କରିସାରିଲା ପରେ 4 ଦିନ ପରେ ମୋର କଲ୍ ଆଇଲା, "କଟକ ବାଦାମବାଡ଼ି ଲାଗିଯାଇଛି ତମର, ତମେ ଆଜି ଆସିପାର, ନହେଲେ କାଲି ବି ଆସିପାର।" ବହୁତ ଟେନସନ୍ରେ ଥିଲି, ସେଥିପାଇଁ ମୁଁ ଯାଇପାରୁନଥିଲି। ଆଜି ଯାଇଥିଲି। ଆଜି ସାର୍ଙ୍କ ପାଖକୁ ଗଲି, ଭେଟ ହେଲି। ସେ ମୋତେ ଗୋଟେ ଆପ୍ଲିକେସନ୍ଟେ ଦେଇଛନ୍ତି ଫର୍ମର। ସେ କହିଲେ, "ଏଇଗୁଟା ନିଅନ୍ତୁ।" ତ ତାଙ୍କର ଆପ୍ଲିକେସନ୍ ଗୋଟେ ଦେଇଛନ୍ତି, ଦେଖନ୍ତୁ, ଏଇଗୁଡ଼ା ଗୋଟେ ଦେଇଛନ୍ତି। ମୋର ବାୟୋଡାଟା ଲେଖା ହେଇଛି। ସେ ବାୟୋଡାଟାରେ ମୋର ସବୁ ମେନ୍ ମେନ୍ ଜିନିଷ ସବୁ ଲେଖା ହେଇଛି। ତାପରେ ଏଇଠି ଗୋଟେ ଦେଇଛନ୍ତି ଚିଠିଟେ, ସେଇଥିରେ ତାଙ୍କର ବ୍ୟାଙ୍କ ନାଁ ଲେଖା ହେଇଛି। ତ ମୁଁ କାଲି ଯିବି ତାଙ୍କ ପାଖକୁ, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ସେ ମୋତେ କେମିତି କ'ଣ ରଖିବେ କେତେ। ତ କାଲି ଯିବି ଫାଷ୍ଟ ମୋର ଏଇଟା। ତ ବହୁତ କଷ୍ଟରେ ଏଇ ଯାଏଁ ଆଇଛି, କଷ୍ଟ କରିକି ଆଉ ପଛକୁ ତ ଫେରିବିନି। ମୁଁ ଘର ସିଚୁଏସନ୍ ଦେଖିଲି, ଏମିତି ହେଇଛି ଘର ସିଚୁଏସନ୍, ସେମିତି ଛାଡ଼ି ହେବନି ଅଧା ବାଟରୁ। ସେଇଥିପାଇଁ ମୁଁ ଚେଷ୍ଟା କଲି ଆଗକୁ ବଢ଼ିବା ପାଇଁ। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ ୟୁଟ୍ୟୁବରେ। ତ ମୁଁ ବହୁତ ଆଶା ରଖିଛି ଆପଣମାନଙ୍କୁ, ତ ମୋତେ ସପୋର୍ଟ କରିବା ପାଇଁ ସପୋର୍ଟ କରନ୍ତୁ। ଇନଷ୍ଟାରେ ଯେମିତି ସପୋର୍ଟ କରିଥିଲେ, ସେମିତି ୟୁଟ୍ୟୁବରେ ଇନଷ୍ଟାରେ ସପୋର୍ଟ କରନ୍ତୁ। ମୁଁ ଆଶା ରଖୁଛି ଆପଣମାନେ ମୋତେ ସପୋର୍ଟ କରିବେ ମୋତେ। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୋତେ ୟୁଟ୍ୟୁବ୍ କରିବାରେ ମୋର ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଆମ ଘରେ କହିଲେ ଯେ, "ତୁ ଘରେ କ'ଣ ପାଇଁ ବସୁଛୁ? ତୁ ୟୁଟ୍ୟୁବ୍ କର, ଭଲ ଭିଡ଼ିଓ ବନଉଛୁ, ଏଥିରେ ୟୁଟ୍ୟୁବ୍ କର।" ତ ମୁଁ ଏଇଥିପାଇଁ ୟୁଟ୍ୟୁବ୍ ଆଡ଼କୁ ହାତ ବଢ଼ିଲି। ତ ମୁଁ ଯେମିତି ହେଲେ ୟୁଟ୍ୟୁବ୍ରେ ବି ତୁମ ଅପଡ଼େଟ୍ ସବୁ ଆଣିବି, କେମିତି କ'ଣ ହେଲା, କେମିତି ଚାକିରି ହେଲା, ମୋର ସବୁ ଅପଡ଼େଟ୍ ବି ମୁଁ ଆଣିବି ଆଗକୁ। ଆପଣ ତ ମୋତେ ସବସ୍କ୍ରାଇବ୍ କରି ରଖିଦେବେ, ତ ଦେଖିବେ, ତ ଏନ୍ଜୟ କରିବେ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।